ଆମର ଉପସ୍ଥିତ ଥିବା ମଚାସୀନ ବିଓ ସାର୍ ବିଓ ସାର୍ ମାନେ ଆମ ବ୍ଲକର ବଡ଼ବାବୁ ରମେଶ ସାର୍ ଏବଂ ডিও অফিসରୁ ଆସିଥିବା ডিও ଅଫିସ ଏବଂ ଅନ୍ୟାନ୍ୟ ଅଫିସରୁ ଆସିଥିବା ସମସ୍ତ ସାର୍ମାନଙ୍କୁ ପ୍ରଥମେ ସମ୍ମାନ ଏବଂ ଏହି କ୍ଲଷ୍ଟରର ପ୍ରାୟ ଆମ ବ୍ଲକର ସମସ୍ତ ସିଆର୍ସି ଭାଇମାନେ ଆଜି ହେଉଛି ନାଗ ସାର୍ଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ମୋତେ କିଛି କହିବାକୁ ଦେଇଥିବାରୁ ମୁଁ ଧନ୍ୟବାଦ ଜଣାଉଛି। ନାଗ ସାର୍ ଜଣେ ମୁଁ ତ କହିବି ଅତି ଉତ୍ତମ ବ୍ୟକ୍ତି ଥିଲେ। ସେ ସାଙ୍ଗ ଶିଷ୍ଟ କରନ୍ତି, ସମସ୍ତଙ୍କ ସାଙ୍ଗରେ ଭଲ ସମ୍ପର୍କ ରଖୁଥିଲେ। ମୁଁ ତ ଭାବୁଛି ମୋ ପାଇଁ ମୁଁ ଯେତେବେଳେ ଅଫିସକୁ ଆସେ ସେ ପ୍ରଥମେ ପଚାରନ୍ତି ମାଝୀ ବାବୁ ଭାଇ ବୋଲିଆ ପଚାରନ୍ତି ମାଝୀ ବାବୁ ଆଉ ଭାଇ କେମିତି ଅଛନ୍ତି। ବାସ୍ ସେତିକି। ବୋଧେ ଆଜିଠୁ ସେଇ ଜିନିଷଟା ଆଉ ମୋତେ ମିଳିବ ନାହିଁ। ଆଉ ଜାଣିବାରେ ସେ ସମସ୍ତଙ୍କ ସହିତ ସୁସମ୍ପର୍କ ରଖି ଅଫିସ କାର୍ଯ୍ୟ ଯୋଗାଉଥିଲେ। ଆଉ ତ ଆମେ ଚାକିରି କରୁଛୁ ମାନେ ଅବସର ନେବାକୁ ପଡ଼ିବ। ତାଙ୍କର ସେଇ ଦିନ ଆସିଯାଇଛି। ଆଉ ବିଶେଷ କରି ତାଙ୍କର ପରିବାର ସହ ସେ ଟିକେରେ ଭବିଷ୍ୟତରେ ବିତାନ୍ତୁ। ଆଉ ତାଙ୍କର ଅବସର ଜୀବନ ଅତି ଉତ୍ତମ ହେଉ, ଏହା ମୋର ଭଗବାନ ପାଖରେ ପ୍ରାର୍ଥନା।